ଆମର ମୁଖ୍ୟ ଦାବି ଥିଲା ଯେ ସମ୍ପୃକ୍ତ କାର୍ଯ୍ୟରତ ସବ୍ ରେଜିଷ୍ଟ୍ରାରଙ୍କର ମନମୁଖୀ ଆଇନ ବ୍ୟବହାର କରିବା, ଆଇନକୁ ବେଖାତିର କରିବା, ଜନସାଧାରଣମାନଙ୍କୁ ଅହେତୁକ ଦୁର୍ବ୍ୟବହାର କରିବା ଏବଂ ସମୟାନୁବର୍ତ୍ତିତା ନଥିବା। 10ଟାରେ ଅଫିସ ଆସିବା କଥା, କିନ୍ତୁ ଆସୁଛନ୍ତି 11:30, 12ଟା ବେଳକୁ ଅଫିସକି ଆସିବା। ଏଇ ବାବଦରେ ଆମର ଆନ୍ଦୋଳନ ଥିଲା। ଯେ କାଲି ଗୋଟେ ଅଭିଯୋଗ ସେ କରିଛନ୍ତି ଯେ ଏସବୁ ମନ ମତେ ଚାପ ପ୍ରୟୋଗ କରାଯାଉଛି। କ'ଣ ସେ ଚାପ ପ୍ରୟୋଗ କ'ଣ ସବୁ? କିଏ ଆଜ୍ଞା ଚାପ ପ୍ରୟୋଗ କରିବ? ଏ ଗଣମାଧ୍ୟମ ଦ୍ୱାରା ମୁଁ କହିବାକୁ ଚାହେଁ, କୌଣସି ଚାପର ବଶବର୍ତ୍ତୀ କେହି ହୋଇନାହାନ୍ତି। ଆମ୍ଭେମାନେ କି କୌଣସି ଜନସାଧାରଣ କୌଣସି ପ୍ରକାର ଚାପ ପ୍ରୟୋଗ କରନ୍ତି ନାହିଁ ସବ୍ ରେଜିଷ୍ଟ୍ରାରଙ୍କ ଉପରେ। ଇଏ ଏଇଟା ମିଥ୍ୟା ପ୍ରଚାର, ଗୁଜବ ପ୍ରଚାର। ଜମି ମାଫିଆ କିଛି ଆସିଛନ୍ତି, ଚାପ ପ୍ରୟୋଗ କରିଛନ୍ତି ବୋଲି ସେ ଡାଇରେକ୍ଟ ସିଧାସଳଖ ଅଭିଯୋଗ। ଏଠି ଜମି ମାଫିଆ କେହି ନାହାନ୍ତି ଆଜ୍ଞା, ସମସ୍ତେ ଚାଷୀ। ଏଠି ଚାଷୀ କ'ଣ ଆସି କ'ଣ ଚାପ ପ୍ରୟୋଗ କରିବ? ଏଠି ମାଫିଆ କେହି ନାହାନ୍ତି, ବିଲ୍ଡର କେହି ନାହାନ୍ତି। ଏଠି ଜନସାଧାରଣ ଆନ୍ଦୋଳନ କରିଥିଲେ କାଲି। କ'ଣ ସେ ହେଇଥିଲା ଆନ୍ଦୋଳନ? ଆନ୍ଦୋଳନରେ କ'ଣ ରହିଥିଲା? ସେ କ'ଣ ସେଥିରେ କ'ଣ ହେଲା? ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଡାକରା ଦେଇଥିଲୁ ଆନ୍ଦୋଳନ। ଯେହେତୁ ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାର ଏବଂ ସ୍ଥାନୀୟ ପିପିଲିର ଆଇଆଇସି ଏମାନେ ଆସି ଆମକୁ ବୁଝାସୁଝା କରିବା ପରେ ଏବଂ ସବ୍ ରେଜିଷ୍ଟ୍ରାର ନିଜେ ସରେଣ୍ଡର କରିବା ପରେ ଆମେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ଏବଂ ସବ୍ ରେଜିଷ୍ଟ୍ରାର କହିଲେ ଯେ ମୁଁ ତୁମର ସମସ୍ତ ଡିମାଣ୍ଡକୁ ଯଥାସମ୍ଭବ ପୂରଣ କରିବି। ଆଜିର ଧାରଣା, ଆମର ନୂତନ ଯେଉଁ ସବ୍ ରେଜିଷ୍ଟ୍ରାର ଜଏନ୍ କରିଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆମେ ତାଙ୍କୁ ବିରୋଧ କରୁଛୁ। ସେଥିପାଇଁ ଆମେ ଆମର ରେଭିନ୍ୟୁ ଏଡିଏମ୍ ଯେ ଦେଖା କରିଥିଲୁ, ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସେ ବି କହିଥିଲେ ଯେ ହଁ, ସବୁ କାର୍ଯ୍ୟ ଠିକ୍ ଚାଲିବ, ଯଦି ନ ଚାଲିବ ତାହେଲେ ତୁମେ ମୋତେ କହିବ। କିନ୍ତୁ କାଲି ଗୁରୁବାର ଥିଲା। କାଲି ଗୁରୁବାର ଆମେ ଆସିଥିଲୁ। କାଲି ବି ଆମର ରେଜିଷ୍ଟ୍ରି ଦଲିଲ ଥିଲା। କାଲି ସେ ସାର୍ ଆସିଲେ, 2ଟା 45ରେ ଏଠି ପହଞ୍ଚିଲେ, ଯାହାକି 10ଟାରେ ସ୍ଲଟ୍ ବୁକ୍ ହେବା କଥା। 10ଟାରେ ସ୍ଲଟ୍ ବୁକ୍ ହେଲା ପରେ ଆଇଡ଼ି ହେବା କଥା। ଆଇଡ଼ି ହେଲା ପରେ ଫଟୋ ଉଠିବ, ରେଜିଷ୍ଟ୍ରେସନ୍ ହେବ। କିନ୍ତୁ ସେ ଲୋକମାନେ ଫେରିକିରି ଗଲେ। ତାଙ୍କର ବିବାହର ଥିଲା, ଝିଅ ବିବାହର। ରେଜିଷ୍ଟ୍ରେସନ୍ ହେଇଥିଲେ ସେ ଟଙ୍କା ପାଇଥାନ୍ତେ। ତାଙ୍କର ରେଜିଷ୍ଟ୍ରେସନ୍ ହେଇପାରିଲାନି କି ସେ ଟଙ୍କା ନ ନେଇ ଫେରିଗଲେ, ବିବାହ ତାଙ୍କର ଭାଙ୍ଗିଗଲା। ଆମର ଦାବି ଇଏ ସବ୍ ରେଜିଷ୍ଟ୍ରାରଙ୍କୁ ବଦଳି କରାଯାଇ ନୂତନ ସବ୍ ରେଜିଷ୍ଟ୍ରାର ନିଯୁକ୍ତି କରାଯାଉ। କେବଳ ବିଳମ୍ବରେ ଆସିବା? ମାନେ ସବୁ କାର୍ଯ୍ୟର ଅବହେଳା, ବିଳମ୍ବ, ବ୍ୟବହାର, ଦୁର୍ବ୍ୟବହାର, ଲୋକଙ୍କୁ ଅସହ୍ୟ ଭାଷାରେ କହିବା, ଏଠି ଛାଡ଼ିକି ଯା, ଏଠି ଠିଆ ହନି, ଏଠି କିଛି ଗହଳି କରନି, ଅଫିସ ଦୁଆର ଚାବି ପକେଇଦେବା, ଅଫିସ ଦୁଆର ମୁହଁରେ ଗାଡ଼ିଟାକୁ ଆଣି ରଖିବା। ମନମୁଖୀ ଶାସନ ତ ମେରି ରାୟ, ଆଉ କ'ଣ? ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେଦିନ ପର୍ଯ୍ୟନ୍ତ ଆମର ଫାଇନାଲ ନ ହେଇଛି, ସେଦିନ ପର୍ଯ୍ୟନ୍ତ ଧାରଣା ଚାଲିବ। ପ୍ରତ୍ୟେକ ଦିନ ଆମେ ଧାରଣାରେ ବସିବୁ। ନା, ଆନ୍ଦୋଳନ ଆମର ଥିଲା ନୂତନ ଭାବରେ ଯୋଗ କରିଥିବା ଆମର ସବ୍ ରେଜିଷ୍ଟ୍ରାର ପିପିଲି ଉପନିବନ୍ଧକ ଯିଏ ଯେଉଁ କୃଷ୍ଣା ପାଢ଼ୀ ଜଏନ୍ କରିଛନ୍ତି, ସେ ସାଧାରଣ ଲୋକଙ୍କୁ ଏବଂ ଷ୍ଟାମ୍ପ ଓକିଲ ସମସ୍ତଙ୍କୁ ଦୁର୍ବ୍ୟବହାର କରନ୍ତି। ତେଣୁ ତାଙ୍କର ସେଇ ଦୁର୍ବ୍ୟବହାର ବାବଦରେ ଏବଂ ଆଇନର ପରିସୀମା ଭିତରେ ରହି କାମ କରିବା ପରିବର୍ତ୍ତେ ସେ ଆଇନକି ହାତକୁ ନେଇ କାମ କରନ୍ତି। ତେଣୁ ତାରି ଉପରେ ପ୍ରତିକ୍ରିୟା ରଖିବା ପାଇଁ ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଥିଲୁ ଏବଂ ତାପରେ ପରିବର୍ତ୍ତନ କିଛି ନ ଆସିବାରୁ ଆମେ ବାଧ୍ୟ ହୋଇକରି ଗଣଧାରଣାର କାର୍ଯ୍ୟକ୍ରମ କରୁଥିଲୁ। ଆଉ କ'ଣ ରହିଲା ତାର, କ'ଣ ପ୍ରତିଫଳିତ ହେଲା? ନାଇଁ, ଏଇ ଆମର ଗଣମାଧ୍ୟମ ଆମେ ଯେଉଁ କଲୁ, ଗଣଧାରଣା କରିବା ପରେ ସେ ନିଜର ପ୍ରତିକ୍ରିୟା ରଖିଲେ। ସବ୍ ରେଜିଷ୍ଟ୍ରାର ନିଜେ ଉପଲବ୍ଧି କରିପାରିଲେ ଯେ ସେ ଯାହା କରିଛନ୍ତି ସେଇଟା ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ତେଣୁ ତାକୁ ଆଉ ପୁନରାବୃତ୍ତି କରିବେ ନାହିଁ। ସର୍ବସମ୍ମୁଖରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଭଳି କାର୍ଯ୍ୟ ହେବ ନାହିଁ। ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ଗୋଟେ ପରିବାର ଭଳି କାର୍ଯ୍ୟାଳୟକୁ ସୁରୁଖୁରୁରେ ଚଲେଇବା, ଶାନ୍ତିପୂର୍ଣ୍ଣ ଭାବରେ ଚଲେଇବା ଏବଂ ଲୋକମାନଙ୍କୁ ତ୍ୱରିତ ସେବା, ଯେଉଁଭଳି ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ସେବା ଲୋକମାନଙ୍କୁ ତ୍ୱରିତ ଭାବରେ ଯୋଗାଇ ଦେବା। ସେ ଯୋଉଠୁ ଅପରପକ୍ଷରେ ଅଭିଯୋଗ କରିଛନ୍ତି ମୋତେ ଚାପ ପ୍ରୟୋଗ କରାଯାଉଛି, ସେ କ'ଣ ରହିଛି? କ'ଣ ଚାପ ଯୋଉ ପ୍ରୟୋଗ କରାଯାଉଛି, କ'ଣ କାହିଁକି ଚାପ ପ୍ରୟୋଗ କରାଯାଉଛି? ତାହା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ସବ୍ ରେଜିଷ୍ଟ୍ରାର ଉପରେ କୌଣସି ଓକିଲ କିମ୍ବା ମୋହରମାନେ ଚାପ କେବେ ବି ପ୍ରୟୋଗ କରିପାରନ୍ତି ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଚାପ କେହି ପ୍ରୟୋଗ କରିନାହାନ୍ତି। ପରନ୍ତୁରେ ସେ ଅଧିକ ଆଇନ ନ ଜାଣିଥିବା ହେତୁ ସେ ଛନ୍ଦି ହେଉଛନ୍ତି, ଠିକ୍ ଭାବରେ କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ତାଙ୍କୁ ଆମେ ସେ ବାବଦରେ ଅବଗତ କରିଲୁ ଏବଂ ଆଇନର ପରିସୀମା ଭିତରେ କିଭଳି ଭାବରେ ସୁରୁଖୁରୁରେ ଲୋକମାନେ ସେବା ପାଇବେ, ସେ ବାବଦରେ ଆମେ ତାଙ୍କୁ ସହଯୋଗ କରିବୁ ବୋଲି ସଦାବେଳେ କହିଛୁ ଏବଂ ଏବେ ବି କହୁଛୁ, ଆଗାମୀ ଦିନରେ ବି କରିବୁ। କିନ୍ତୁ ସେ ଠିକ୍ ଭାବରେ ତାଙ୍କର କାର୍ଯ୍ୟକୁ ତୁଲେଇବା ଦରକାର। ସେ ନିଜର କାର୍ଯ୍ୟଭାରକୁ ଠିକ୍ ଭାବରେ ନ ତୁଲେଇ ପାରି ଅନ୍ୟ ଉପରେ ଦୋଷ ଲଦିବା ବୃଥା। ଯେ କିଛି ବିଲ୍ଡର ମାନେ ଜୋର ଜବରଦସ୍ତ ତାଙ୍କୁ ପ୍ରେସରାଇଜ କରୁଛନ୍ତି ଓକିଲମାନଙ୍କୁ ଧରିକି। ସେ କୁହନ୍ତି ଏଇଟାକୁ ଏଇଆ କର, ସେଇଆ କର, ଜବରଦସ୍ତି କରୁଛନ୍ତି। ସେଟା କ'ଣ ରହିଛି ତାଙ୍କର ଅଭିଯୋଗ? ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବିଲ୍ଡରର ଏତେ କ୍ଷମତା ନାହିଁ ଜଣେ ପଦସ୍ଥ ଅଧିକାରୀଙ୍କୁ ଚାପ ପ୍ରୟୋଗ କରିବା। କେବଳ ତାଙ୍କ ଉପରେ ଚାପ ତାଙ୍କର ଉପରିସ୍ଥମାନଙ୍କର ହେଇପାରେ, କିନ୍ତୁ ସାଧାରଣ ଲୋକଙ୍କର ବା ଷ୍ଟାମ୍ପ ଭେଣ୍ଡର, ମୋହରର ଆଡ଼ଭୋକେଟ୍ କିମ୍ବା ବିଲ୍ଡରମାନଙ୍କର କିଛି କ୍ଷମତା ନାହିଁ ତାଙ୍କ ଉପରେ ଚାପ ପ୍ରୟୋଗ କରିବା। ଏହା ଗୋଟେ କଳ୍ପିତ କଥା ତାଙ୍କ ପାଇଁ। ସେ ଏକଥାର କିଛି ବାସ୍ତବତା, ସତ୍ୟତା ନାହିଁ।